आदित्य दासंक मा अमर रक्त बिल काढ़ी के नहीं गले हम आंखी बिल काढ़ी के नेले हम हृदय पिंड बिल काढ़ी के नहीं जाई चंती हमें खाली बंची छु पुतळी बोलिया हमें वोट काहे की देबो एसएफ सौम्य को मा मो पो को से माने मार चंती सरकार से कथा बुझलानी हमें कौन पई ताको वोट देते जेमो पिहुरमा ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଯଦି ମୁଁ ବିଫଳ ହେଲି ମୋ ଛୁଆଟା ମୋତେ ମିଳିପାରିଲା ନାହିଁ ମୁଁ ସେଥିଲାଗି ଭୋଟ ଦେବିନି ନ୍ୟାୟ ନାହିଁ ଭୋଟ ନାହିଁ ନ୍ୟାୟ ପାଇଁ ଲଢୁଥିବା 15ରୁ ଅଧିକ ପରିବାରଙ୍କ ନିଷ୍ପତ୍ତି ସରକାର ଓ ପୋଲିସ ବିରୋଧରେ ହଲ୍ଲା ବୋଲ ତ୍ରିସ୍ତରୀୟ ନିର୍ବାଚନରେ ଦେବେ ନାହିଁ ଭୋଟ ଆଦିତ୍ୟ ଡେଥ୍ ମିଷ୍ଟ୍ରି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଅତି ସନ୍ଦେହଜନକ ଭାବେ ମିଳିଥିଲା ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ପାଖରୁ ପରିବାର ଲୋକେ ଆଣିଥିଲେ ହତ୍ୟାର ସାଂଘାତିକ ଅଭିଯୋଗ ଘଟଣାକୁ ବିତିଲାଣି 20 ମାସ ହେଲେ ଏପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟରୁ ପୁନଚ୍ଛେଦ ହଟାଇ ପାରିନି କ୍ରାଇମବ୍ରାଞ୍ଚ ସରକାର ଓ ପୋଲିସ ଉପରେ ନାହିଁ ଆଦିତ୍ୟଙ୍କ ପରିବାର ବିଶ୍ୱାସ ଭୋଟ ଦେବୁନି ବିଲକୁଲ ଭୋଟ କାହିଁକି ଦେବୁ ଭୋଟ ଦେଲେ ଆମର ଲାଭ କ'ଣ ଭୋଟ ନ ଦେଇକିରି ବି ଆମର କ୍ଷତି ଭୋଟ ଦେଲେ ବି ଆମର କ୍ଷତି ଭୋଟ ଦେବୁ କାହିଁକି ଭୋଟ ଦେଇକିରି ଆମେ କ'ଣଟା କରିବୁ ଯେ ଭୋଟ ଦେବୁ ଆମ ପୁଅମାନଙ୍କୁ ମାରି ଦେଉଛନ୍ତି ଆମେ କହିଲେ କିଛି ଶୁଣୁନାହାନ୍ତି ପ୍ରପର୍ ଇନକ୍ୱାରି ହେଉନି ଭୋଟ ଦେଇକରି ଏ ସରକାରକୁ ଆମେ କରିବୁ କ'ଣ ଭୋଟ ବିଲକୁଲ ଦେବୁନି ଆମେ ପିହୁ ନାହିଁ ଭୋଟ ନାହିଁ ଯାଜପୁର ବିଞ୍ଚାରପୁରର କୁନି ଝିଅ ପିହୁ ନିଖୋଜକୁ 1.5 ବର୍ଷ ବିତିଲାଣି ହେଲେ ଏଯାଏ ମିଳିନି ପତ୍ତା ସମସ୍ତଙ୍କୁ ଗୁହାରି କରି ବିଫଳ ହେଲେ ପିହୁର ମା ତଦନ୍ତ ନାଁରେ କ୍ରାଇମବ୍ରାଞ୍ଚ ଦେଲା ଧୋକା ଆନ୍ଦୋଳନ ବିକ୍ଷୋଭରୁ ବି ମିଳିଲାନି ନ୍ୟାୟ ଆଉ ଏବେ ଭୋଟ ଦେବେ ନାହିଁ ପିହୁର ପରିବାର ସହ ପରିବାର ସହିତ ଭୋଟ ବର୍ଜନ କରୁଛି ମୁଁ ଭୋଟ ଦେବିନି କାହିଁକି ନା ସମସ୍ତଙ୍କ ଦ୍ୱାରସ୍ଥ ହେଲା ପରେ ଯଦି ମୁଁ ବିଫଳ ହେଲି ମୋ ଛୁଆଟା ମୋତେ ମିଳିପାରିଲା ନାହିଁ ମୁଁ ସେଥିଲାଗି ଭୋଟ ଦେବିନି ଯଦି ସରକାର ମୋ କଥା ଶୁଣନ୍ତି କି ଉଚ୍ଚସ୍ତରୀୟ ତଦନ୍ତ ଦିଅନ୍ତି ଯଥାଶୀଘ୍ର ଆସିକି ଯଦି ମୋ ଝିଅ ମୋ ପାଖରେ ପହଞ୍ଚି ପାରେ ତାହେଲେ ମୁଁ ଭୋଟ ଦେବି ନହେଲେ ମୁଁ ଭୋଟ ଦେବିନି ସୌମ୍ୟଙ୍କୁ ମାରିଲା କିଏ ଏସ୍ସିଏଫ୍ ସୌମ୍ୟ ମୃତ୍ୟୁକୁ ରଫା ଦଫା କରି ସମସ୍ତଙ୍କୁ ଖସାଇଦେଲା କ୍ରାଇମବ୍ରାଞ୍ଚ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ମନ୍ତ୍ରୀ ବିକ୍ରମ କେଶରୀ ଆରୁଙ୍କ ନାଁ ଆସିବାରୁ ତଦନ୍ତ ବାଟକଣା କରାଯାଇଥିବା ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା ମା ସିବିଆଇ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ ଆମ ପୁଅକୁ ହତ୍ୟା କରିଦେଲା ମୋ ରୋଜଗାରିଆ ପୁଅଟାକୁ ଯେତେବେଳେ ଚାଲିଗଲା ସରକାର କେହି ବୁଝିଲେନି କି ପୋଲିସ ବାଲା କି କ୍ରାଇମବ୍ରାଞ୍ଚ କି କେହି ଏପର୍ଯ୍ୟନ୍ତ ଆମକୁ ଜଣେଇଲେନି କିଛି ମାମଲାକୁ ଦଫା ରଫା କରିକି ଛାଡ଼ିଦେଲେ ତେଣୁ ଆଙ୍କୁ କ'ଣ ଏଇ ସରକାରକୁ ଆମେ ଭୋଟ ଦେବୁ କ'ଣ ଭାଇ ଆମ ନାଗରିକ ମୂଲ୍ୟର କିଛି ନାହିଁ ଇଏ ଦେଶ ଛାଡ଼ିକି ପଳେଇଯିବା କଥା ଦରକାର ଇଏ ଯେଉଁ ରାଜ୍ୟର ନବୀନ ସରକାର ଶାସନ କରୁଛି ଅମୃତ ଦାସ ଦୁର୍ଘଟଣା ନା ହତ୍ୟା ଜଗତସିଂହପୁର ଜିଲ୍ଲା କୁଚଙ୍ଗର ଯୁବ ଇଞ୍ଜିନିୟର ଅମୃତ ଦାସଙ୍କ ମୃତ୍ୟୁକୁ ନେଇ ଲାଗି ରହିଛି ସସ୍ପେନ୍ସ ପରିବାର ଲୋକଙ୍କ ଅଭିଯୋଗ ପ୍ରି ପ୍ଲାଣ୍ଟ ମର୍ଡର ପୋଲିସ ଦୁର୍ଘଟଣା କହି ମାମଲାକୁ ଚାପି ଦେଇଛି ମାମଲା ଏବେ କୋର୍ଟରେ ପୋଲିସ ସରକାର ଦେଲେ ନାହିଁ ନ୍ୟାୟ ଏବେ ଭୋଟ ଦେବେ ନାହିଁ ଅମୃତଙ୍କ ପରିବାର ଭିନ୍ନ ଜାଗାକୁ ଆମେ ଯାଉଛୁ କିନ୍ତୁ ରାଜ୍ୟ ସରକାର କିମ୍ବା ରାଜ୍ୟ ପୋଲିସ ବିଭାଗ ଆମ କଥା କୌଣସି ଦିଗରେ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ ସେଥିପାଇଁ ଆମେ ଆଜି ଯେଉଁ 21 ପରିବାର ଏକତ୍ରିତ ହୋଇକି ଲଢ଼େଇ କରୁଛୁ ଇଏ ସରକାର ତ ଆମକୁ ନ୍ୟାୟ ଦେଲେ ନାହିଁ ଆମେ ସେଥିପାଇଁ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଦିନରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 21 ପରିବାର ସମସ୍ତେ ଭୋଟ ବର୍ଜନ କରିବୁ ନ୍ୟାୟ ନାହିଁ ତ ଭୋଟ ନାହିଁ 20 ପରିବାର ଭୋଟ ବର୍ଜନ କରି ପ୍ରତିବାଦ କରିଛନ୍ତି ହେଲେ ସରକାର ଚୁପ୍ ମନ୍ତ୍ରୀ ପୋଲିସ ଡିଜିପି ଚୁପ୍ ଭୁବନେଶ୍ୱରରୁ କବିତା ସ୍ୱାଇଁ କଟକରୁ ଇମ୍ରାନ ଖାନ ବିଞ୍ଝାରପୁରରୁ ଗୁଲସନ ନୱାଜ ଓ ସିମୁଲିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍